ଆଉ ଭଲ ହବ ମୁଁ ଗାଡ଼ି ଗୋଟେ ମୋ ଜୀବନରେ କୋଉ ଦିନ ଆସିବ ଆସିବ ଜୀବନରେ ଗାଡ଼ି ଗୋଟେ ଆସିବ ମୁଁ ବଡ଼ ହୁଏ ଛୋଟ ହୁଏ ମୋ ଜୀବନରେ ହେଇ ନା ଆସୁଛି କଣ ଗାଡ଼ି କଣ ମୋ ଜୀବନରେ ଗୋଟେ କାର୍ ଆଣି ଚଢ଼ିବି ବାଉର ଆଣି ହାଡ଼ି ଆଣି ଗାଡ଼ି ନା କଣ ଗାଡ଼ି ନା ଗାଡ଼ି ନା ହଉଛି କଣ କହିବି ଯୋଉ ଗୋଲ ଗୋଲ ନାହିଁ ଗୋଲ ଗୋଲ କଣ ନା ନା ଅଟି ଅଡ଼ି ଅଟି ଆଣି ଗାନି ସାର୍ ଆଣିବା କୋଉ ଦିନ ଆଣିବି କୋଉ ଦିନ ଆସିବ ଆମେ କୋଉ ଦିନ ବ୍ୟସ୍ତ ହେଲେ ହବ ତମେ ତ ଜାଣିଛ ମୋର କଣ ଆଉ କଣ ପକେଇଦେବି ଦେଖିବୁ ବିନା ଆଉ ସବୁ ବିନା ପକେଇ ସରିଲା ଗାଡ଼ି ଗୋଟେ ଆଣିବି ନିଶ୍ଚିନ୍ତ ମୁଁ କାହିଁ ଆଗକୁ ଗଲେ ଡ୍ରାଇଭର ଅନେବ ଆମେ ଡ୍ରାଇଭର ଆଣୁଛୁ ସବୁ ଆମେ ଅନେବୁ କାହିଁକି ଡ୍ରାଇଭର ଭାଇ ବିୟର ବିୟର ନେଲାବନି ତୁ 1000 ନେବୁ 2000 ନେବୁ ବାବା ଆମେ ଆଜି ମଜା କରିବାକୁ ଆମେ ମଜା କରିବୁ ଅନେବୁନୁ ଆମେ ଅନେବୁ ଯାହା ହବ ଆମ ଗାଡ଼ି ତୁ ଦେବୁ ତମେ ଭଲ ଯାତ୍ରୀ ଆମେ ଭଲ ଯାତ୍ରୀ ଏତେ ପଡେ ବଛ ଆମେ ବଉଛୁ ଆମ ଭାଇ ଗାଡ଼ି ଭଲ ଗାଡ଼ି ଆମ ଭାଇ ଗାଡ଼ି ଆଉ ଭାଇ ଅନେବୁ କାଇଁ ଭାଇ ଗାଡ଼ି କଣ ଅନେବୁ ଦେଖିବୁ କାଳେ ବାଜିଯିବ ପାଖା ରାସ୍ତା ଆମେ କାହିଁ ଅନେବୁ ଆଉ କିଏ ଅନେବ ଡ୍ରାଇଭର କାହିଁ ଅଛି ଡ୍ରାଇଭର? ନେବନି ପଇସା ନେବନି ଡ୍ରାଇଭର ପଇସା ନେବନି ଏ ଭାଇ ତମେ ଗୋଟେ କାମ କରି ଆଣିବ ପଇସା ନେଲେ ସବୁବେଳେ ଦେଖାଯିବ ଡାଳା ପତ୍ର ବାଜିଯିବ ଶିଖଉନା ତୋର ଶିଖେଇବି ଓ ତା କହିଲେ ତ ଗାଡ଼ି ଶିଖିବ ସେ ଚଲେଇବ ମତେ ଶିଖାଅ ଭାଇ ଯିବ ଡ୍ରାଇଭର ଯିଏ ଆଇଛି ସେ ମତେ ଆଖିରେ କଣ କମେ ଖାଇଛି ସାନ ଭାଇ ପଠେଇଛି ବଡ଼ ଭାଇ ଗଛ ବୁଛ ବସେଇ ଯିବ ସେମିତି ହବନି এই যে বড় বড় বাজিও এটা ঠিক দাও যা দাও ନାଇଁ ବାଜିବନି ଛୋଟ ଗାଡ଼ି ଆମେ ଆଣିଛୁ ବଡ଼ ଗାଡ଼ି ଆଣିନୁ বড় করে ବଡ଼ ଗାଡ଼ି କିନ୍ତୁ ବଡ଼ ଗାଡ଼ି ଆଣିଲନି ଏଇଟା ଖାଇ ଆଣିଛ ମୁଁ ଖାଇ ଆଣିଛ ଏ ଗାଡ଼ି ଭଳିଆ ଗାଡ଼ି ନାହିଁ ଏ ଗାଡ଼ିରେ ତୁ ବସିବୁ ତୋ ଜୀବନ ଧନ୍ୟ ବାବା ଏଇ ଗାଡ଼ିରେ ବସିଯା ଆଉ ବସି ପାରିବୁ ଆଉ ବସି ପାରିବୁ ମୁଁ ଦଣ୍ଡକୁ ବାହାରିଲି ତୁ ଜାଣିପାରୁଛୁ ମୁଁ କହିଥିଲି ତୁ ଦଣ୍ଡ ବାହାରୁ ତୁ ଦେଖିଲେ ଭାଇ କହିବ ଇଏ କୋଉ ରାସ୍ତା ଆମ ଲୋକାଲ ଏରିଆ ପିଲେ ଜାଣିଥିବ ସେ କହିପାରିବ କୋଉ ରାସ୍ତା କମେଣ୍ଟ କହିବ ପକା ପକେଇ ନୁହେଁ ମୁଁ କାହିଁ ଗାଡ଼ି ଶିଖିବି ଆଉ କଣ ଗାଡ଼ି ଶିଖିବ କହୁଛୁ ପୁଣି କାହିଁକି ଶିଖିବା ଲୋକ ତମେ ସବୁ ଦେବୁ ସାରି ବସ ଚলো চলো যা বুঝা যা এই জন্য এসে গেছে